ଏହି 15ଟି ବାସ୍ତୁ ଟିପ୍ସ ଆପଣଙ୍କୁ ଦେବ ଜୀବନରେ ସମସ୍ତ ସୁଖ ଶାନ୍ତି, ଦୂର ହେବ ଗୃହ କ୍ଲେଶ। ଆପଣମାନେ ଅଧିକାଂଶ ସମୟରେ ଦେଖିଥିବେ ଘରେ ବିନା କୌଣସି କାରଣରୁ ଉତ୍ତେଜନା, କଳି, ଝଗଡ଼ା ଦେଖାଦେଇଥାଏ। ଏହି କାରଣରୁ ପରସ୍ପର ମଧ୍ୟରେ ସମ୍ପର୍କ ମଧ୍ୟ ଖରାପ ହୋଇଥାଏ। ଯଦି ଆପଣ ନିଜ ଜୀବନରେ ଖୁସି ଚାହୁଁଛନ୍ତି କିମ୍ବା ଶାନ୍ତି ଚାହୁଁଛନ୍ତି, ତେବେ ଏହି 15ଟି ବାସ୍ତୁ ଟିପ୍ସକୁ ନିହାତି ମନାନ୍ତୁ। ନିଜ ଘରେ ସପ୍ତାହକୁ ଥରେ ଗୁଗୁଳରେ ଧୂଆଁ କରନ୍ତୁ, ଏହା ଶୁଭ ବୋଲି ଗ୍ରହଣ କରାଯାଏ। ଯଦି ଆପଣ ଗହମରେ ନାଗ, କେଶର ଓ 11ଟି ତୁଳସୀ ପତ୍ର ମିଶାଇ ପେଷାଇବେ, ତେବେ ସୁଖ ସମୃଦ୍ଧି ଲାଭ ହୋଇଥାଏ। ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜଳାଇବେ, ତେବେ ଏହା ଶୁଭ ଅଟେ। ପ୍ରତି ଗୁରୁବାର ଦିନ ତୁଳସୀ ଚଉରାରେ କଞ୍ଚା ଦୁଗ୍ଧ ଅର୍ପଣ କରନ୍ତୁ, ଧନ ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ। ତାୱାରେ ରୁଟି ସେକିବା ଆଗରୁ ଦୁଗ୍ଧ ଟିକେ ଛିଞ୍ଚି ଦିଅନ୍ତୁ, ଏହା ଶୁଭ ଅଟେ। ସବୁବେଳେ ଘରର ପ୍ରଥମ ରୁଟି କୁକୁର କିମ୍ବା ଗୋମାତାକୁ ଦିଅନ୍ତୁ, ଏହାଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହେବ। କଦାପି ନିଜ ଘରର ତିନୋଟି ଦ୍ୱାର ଗୋଟିଏ ସରଳରେଖାରେ ରଖିବା ଉଚିତ ନୁହେଁ। କଦାପି ନିଜ ଘରେ ଶୁଖିଲା ଫୁଲ ରଖନ୍ତୁ ନାହିଁ। ଘରେ ସାଧୁ ସନ୍ତଙ୍କ ଫଟୋ ଆଶୀର୍ବାଦ ମୁଦ୍ରାରେ ରଖିବା ଶୁଭ ଅଟେ। କଦାପି ଘରେ ଭଙ୍ଗାଭଙ୍ଗି ଜିନିଷ ରଖିବା ଉଚିତ ନୁହେଁ, ଏହା ନକାରାତ୍ମକ ଶକ୍ତିକୁ ଟାଣି ଆଣିଥାଏ। ଯଦି ନିଜ ଘରର ନଳ ଖରାପ ହୋଇଛି ଓ ସେଥିରୁ ପାଣି ପଡ଼ୁଛି, ତେବେ ତାହାକୁ ଶୀଘ୍ର ଠିକ୍ କରନ୍ତୁ। ଘରେ ତୁଳସୀ ଗଛ ପୂର୍ବ ଦିଗରେ ରଖନ୍ତୁ, ଏହାଦ୍ୱାରା ସକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଉତ୍ତର କିମ୍ବା ପୂର୍ବ ଦିଗରେ ଜଳର ନିଷ୍କାସନ ଶୁଭ ଅଟେ। ଘରର ଦକ୍ଷିଣ ପୂର୍ବ ଦିଗରେ ସବୁଜ ଗଛ ପତ୍ରର ଚିତ୍ର ଲଗାଇବା ଶୁଭ ଅଟେ।